ᱱᱚᱣᱟ ᱫᱚ ᱰᱷᱚᱸᱜᱟᱪᱩ ᱦᱟᱸᱥᱦᱟᱸᱥᱞᱤ ᱚᱞ ᱤᱛᱩᱱ ᱟᱥᱲᱟ ᱨᱮ ᱯᱟᱹᱨᱥᱤ ᱡᱤᱛᱠᱟᱹᱨ ᱢᱟᱦᱟ ᱢᱟᱱᱟᱣ ᱦᱩᱭᱩᱜ ᱠᱟᱱᱟ᱾ ᱱᱤᱛᱚᱜ ᱫᱚ ᱪᱤᱨ ᱠᱚ ᱦᱤᱯᱤᱲᱮᱜᱼᱟ᱾ ᱚᱱᱟ ᱪᱤᱨ ᱦᱤᱯᱤᱲ ᱨᱮ ᱡᱚᱯᱲᱟᱣ ᱢᱮᱱᱟᱜ ᱠᱚᱣᱟ ᱯᱩᱨᱩᱫᱷᱩᱞ ᱵᱟᱵᱟ ᱥᱟᱞᱠᱷᱩ ᱵᱮᱥᱨᱟ, ᱦᱟᱸᱥᱦᱟᱸᱥᱞᱤ ᱚᱞ ᱤᱛᱩᱱ ᱟᱥᱲᱟ ᱨᱤᱱᱤᱡ ᱢᱩᱬᱩᱫ ᱢᱟᱪᱮᱫ ᱵᱷᱚᱜᱚᱵᱟᱱ ᱢᱩᱨᱢᱩ, ᱥᱟᱶᱛᱮ ᱢᱮᱱᱟᱜ ᱠᱤᱱᱟ ᱡᱮᱱᱟᱨᱮᱞ ᱥᱠᱩᱞ ᱨᱤᱱᱤᱡ ᱴᱤᱪᱟᱨ ᱞᱚᱠᱷᱢᱚᱱ ᱢᱟᱹᱡᱷᱤ, ᱡᱟᱦᱟᱸᱭ ᱫᱚ ᱚᱞᱪᱤᱠᱤ ᱫᱩᱞᱟᱹᱲᱤᱭᱟᱹ ᱟᱨ ᱟᱹᱭᱩᱨᱤᱭᱟᱹ ᱠᱟᱱᱟᱭ ᱦᱟᱴᱟᱰᱤ ᱵᱞᱚᱠ ᱨᱤᱱᱤᱡ᱾ ᱟᱨ ᱚᱱᱟ ᱥᱟᱶᱛᱮ ᱢᱮᱱᱟᱜ ᱠᱤᱱᱟ ᱵᱷᱚᱜᱚᱵᱟᱱ ᱢᱩᱨᱢᱩ, ᱩᱱᱤ ᱦᱚᱸ ᱩᱱᱠᱤᱱ ᱫᱚ ᱛᱩᱢᱫᱟᱜ ᱴᱟᱢᱟᱠ ᱨᱩ ᱠᱤᱱ ᱥᱮᱬᱟ ᱟᱠᱚ ᱠᱟᱱᱟ᱾ ᱟᱨ ᱱᱤᱛᱚᱜ ᱫᱚ ᱪᱤᱨ ᱦᱤᱯᱤᱲ ᱠᱚ ᱦᱩᱭ ᱥᱟᱹᱛ ᱜᱚᱫ ᱠᱮᱜᱼᱟ᱾ ᱟᱫᱚ ᱱᱤᱛᱚᱜ ᱫᱚ ᱚᱦᱬᱮ ᱧᱚᱜᱮᱜᱼᱟ ᱠᱚ᱾ ᱱᱤᱭᱟᱹ ᱛᱟᱭᱚᱢ ᱫᱚ ᱱᱟᱦᱟᱜ ᱵᱚᱸᱜᱟᱼᱵᱩᱨᱩ ᱠᱟᱹᱢᱤ ᱦᱩᱭᱩᱜᱼᱟ᱾ ᱫᱮᱞᱟ ᱵᱚ ᱚᱬᱦᱮ ᱠᱚᱵᱚ ᱟᱸᱡᱚᱢ ᱧᱚᱜ ᱞᱮᱜᱮ᱾ ᱡᱟᱠᱜᱮ ᱱᱤᱛ ᱫᱚ ᱪᱤᱨ ᱦᱤᱯᱤᱲ ᱠᱟᱹᱢᱤ ᱫᱚ ᱥᱟᱹᱛ ᱟᱠᱟᱱᱟ᱾ ᱟᱫᱚ ᱱᱤᱛᱚᱜ ᱫᱚ ᱵᱚᱸᱜᱟ ᱵᱩᱨᱩ ᱠᱟᱹᱢᱤ᱾ ନମସ୍କାର, ମୁଁ ଲକ୍ଷ୍ମଣ ଟୁଡୁ, ଏ ହାଁସହାଁସିଲି ଅଲ ଇତୁନ ଆସଡ଼ା ଡଙ୍ଗାଚୁଆର ପ୍ରତିଷ୍ଠାତା। ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ କରାହେଉଛି, ଆଜି କେଉଁ କେଉଁ ମହାପୁରୁଷମାନଙ୍କୁ ସବୁ ଏଠି ପୂଜା କରାହେଉଛି? ଆମର ସାନ୍ତାଳୀର ବହୁତ ମହାପୁରୁଷ ଅଛନ୍ତି ଏବଂ ସାନ୍ତାଳୀ ଜାତି ପାଇଁ ଯେଉଁମାନେ ବଳିଦାନ ହେଇଛନ୍ତି, ସାନ୍ତାଳୀ ସ୍ପେଶାଲି ଆମେ ଆଦିବାସୀମାନଙ୍କ ପାଇଁ ଯେଉଁମାନେ ବଳିଦାନ ହେଇଛନ୍ତି, ସେଇମାନଙ୍କୁ ଆଜି ମନେ ପକାଉଛୁ। ତେଣୁ ଆଜି ଏଠାରେ ଆମର ଅଛନ୍ତି, ଆଜି ତାଙ୍କୁ ମଞ୍ଚରେ ରଖି ପୂଜା କରୁଛୁ। ପଣ୍ଡିତ ରଘୁନାଥ ମୁର୍ମୁ, ଯିଏକି ଅଲଚିକିର ପ୍ରତିଷ୍ଠାତା, ସିଦ କାହ୍ନୁ, ଯିଏକି ମାଟି ପାଇଁ, ଏ ଭାରତ ମାଟି ପାଇଁ ଯେଉଁମାନେ ଜୀବନ ଦାନ ଦେଇଛନ୍ତି, ବାବା ତିଲକା ମାଝୀ, ଯାହାକୁ କହୁଛନ୍ତି first freedom fighter of India, ଆଉ ଡକ୍ଟର ବି ଆର୍ ଆମ୍ବେଦକର, ଯିଏ ଆମର ସମ୍ବିଧାନ ଲେଖିଛନ୍ତି, ଆଦିବାସୀ ବା ଏସ୍ ଟି ମାନଙ୍କ ସ୍ୱତନ୍ତ୍ର ସ୍ଥାନ ସଂରକ୍ଷଣ ରଖିଛନ୍ତି ସମ୍ବିଧାନରେ, ଆଉ ସେଇମାନଙ୍କୁ ଆଜି ଆମେ ପୂଜା ପାଠ ବା ପୂଜା ଅର୍ଚ୍ଚନା କରୁ। ସାର୍, ଆଜି ତ ଏଇ ଯେଉଁ ଡଙ୍ଗାଚୁଆ ଗାଁରେ ଆମର କାର୍ଯ୍ୟକ୍ରମଟା ଚାଲିଛି, କେଉଁ କେଉଁ ମାନେ ଭାଗ ନେଇଛନ୍ତି? ସମସ୍ତେ ଗାଁବାସୀ ଅଛନ୍ତି ନା ପିଲାମାନଙ୍କୁ? ନା ନା, ଏଠି ସମସ୍ତେ ଗାଁବାସୀ ଅଛନ୍ତି, ତଥା ତା ସହିତ ମାନେ ମୂଳ ହେଲେ ଏଠିକାର ହାଁସହାଁସି ଅଲ୍ ଆସଡ଼ା ଯେଉଁଟା ଆମେ କହୁଛନ୍ତି a school of Santali language। ତେଣୁ ସେ ସାନ୍ତାଳୀ ଲାଙ୍ଗୁଏଜରେ ଏଠି ଆମେ ଛୋଟ ପିଲାମାନଙ୍କୁ ପାଠ ପଢ଼ଉଛୁ। ଆଉ ତା ସହିତ ଗାଁର ସବୁ ବୁଢ଼ା ବୁଢ଼ୀ, ତାମାନେ ଆପଣଙ୍କର ଯିଏ କଥା କହିବା ଶିଖିଥିବ, ତାଠାରୁ ଯେଉଁମାନେ କଥା କହିବା ପାଟି ଲାଗୁଥିବ, ପାଟି ବନ୍ଦ ହେଇଯାଉଥିବ କଥା କହିଲା ବେଳେ, ସେ ପର୍ଯ୍ୟନ୍ତ, ମାନେ ପ୍ରତ୍ୟେକ ବୟସ, ଏଠି ବୟସ ସୀମା କିଛି ନାହିଁ, ସବୁ ବୟସର ଲୋକମାନଙ୍କୁ ଆମେ ଏଠି ପାଠ ପଢ଼ଉଛୁ ସାନ୍ତାଳୀ ଭାଷା। ଆମର ଗୋଟେ ଲକ୍ଷ୍ୟ ରହିଛି ଦୁଇ ମିଶନ ଅଲଚିକି 2025। ତେଣୁ ଏଇ ଯେଉଁ ମିଶନ ଅଲଚିକି 2025କୁ କିପରି ଭାବରେ ସାକାର ରୂପ ଦିଆଯାଇପାରିବ ଏବଂ ପ୍ରତ୍ୟେକଟି ଗାଁର ପ୍ରତ୍ୟେକଟି ଲୋକମାନଙ୍କ ପାଖରେ ସାନ୍ତାଳୀ ସ୍କ୍ରିପ୍ଟକୁ ପହଞ୍ଚାଇ ସମସ୍ତେ ଲେଖିପାରିବେ, ସେ ବ୍ୟବସ୍ଥା ଏ ବିଦ୍ୟାଳୟରେ କରାଯାଉଛି। ଆଜ୍ଞା ସାର୍। ସାର୍, ଆଉ ଗୋଟିଏ କଥା ଆପଣଙ୍କଠୁ ଜାଣିବାକୁ ଚାହିଁବି। ସାର୍, ଏ ଯେଉଁ ଆପଣଙ୍କର ପ୍ରତି ଅନୁଷ୍ଠାନକୁ ସରକାରୀ ସ୍ତରରେ କୌଣସି ଅନୁଦାନ ଆସୁଛି କି କିମ୍ବା ନା ଆସୁନାହିଁ? ନା ନା, ଏପର୍ଯ୍ୟନ୍ତ କୌଣସି ସରକାରଙ୍କ ତରଫରୁ ସାହାଯ୍ୟ କି ସହାନୁଭୂତି କିଛି ଆସିନାହିଁ। ଏ ବିଦ୍ୟାଳୟ ଆମେ 2001 ମସିହାରେ ଆରମ୍ଭ କରିଥିଲୁ। ଏବେ 6 ମାସ ଭଳି ହେବ ଆମର ଟାଟା ଷ୍ଟିଲ୍, ତାର ଗୋଟେ ସ୍କିମ୍ ଅଛି ଟିସିଏସ୍, ସେ ଟିସିଏସ୍ ମାଧ୍ୟମରେ ଯେଉଁ ଆମର ଟିଚର ଦୁଇ ଜଣ ଅଛନ୍ତି, ଜଣେ ହେଲେ ପାଠ ପଢ଼ାଉଛନ୍ତି ଆଉ ଜଣେ ଆପଣ ବାଦ୍ୟଯନ୍ତ୍ର ସେଥିରେ ରଖାହେଇଛି। ସେ ବାଦ୍ୟଯନ୍ତ୍ରକୁ ପିଲାମାନେ କେମିତି ବଜେଇ ଶିଖିବେ ଏବଂ ସଂସ୍କୃତି ପରମ୍ପରାକୁ କିପରି ଭାବରେ ବଜାୟ ରଖିବେ, ସେଥିପାଇଁ ଜଣେ ଟିଚର ଅଛନ୍ତି। ଆଉ ସେମାନଙ୍କୁ ଟାଟା ଷ୍ଟିଲ୍ ଅଳ୍ପ ଖାଲି ଜଷ୍ଟ ମାନେ କିଛି ଚାଲିବା ପାଇଁ ସେମିତି କିଛି ବ୍ୟବସ୍ଥା, କିଛି ପ୍ରୋତ୍ସାହନ ରାଶି ଦେଉଛନ୍ତି ଆଉ। ଆଜ୍ଞା ସାର୍, ନିଶ୍ଚୟ ପ୍ରକାର। ସାର୍, ଆଉ ଗୋଟିଏ କଥା ମୋତେ କୁହନ୍ତୁ। ବର୍ତ୍ତମାନ ଯେଉଁ ଆପଣଙ୍କର ରହିଲା ସଂସ୍କୃତି ପରମ୍ପରା କଥା କହିଲେ, ଆମେ ଦେଖୁଛୁ ପ୍ରାୟ ବୁଡ଼ି ବୁଡ଼ି ଗଲାଣି। ଆଉ ସେ ଆଗରୁ ସେ ମାଦଳ ବାଜା ବାଜୁନି କିମ୍ବା ଆପଣଙ୍କର ସେ ଯେଉଁ ବଡ଼ ଯନ୍ତ୍ରରେ ବଜାନ୍ତି ସେ ବାଜୁନି। ସାର୍, କ'ଣ କହିବେ ଏ ପ୍ରତି? ଏଇଟା ଭାରି ଦୁଃଖର କଥା। ଯେ ମାନେ ଯେତିକି 62 ପ୍ରକାର ଆଦିବାସୀ ଓଡ଼ିଶାରେ ଅଛନ୍ତି, ତା ମଧ୍ୟରୁ ସାନ୍ତାଳୀ ଗୋଟେ ଆଦିବାସୀ, ସେ ସ୍ୱତନ୍ତ୍ର, ତାର ନିଜସ୍ୱ ଭାଷା, ନିଜସ୍ୱ ସଂସ୍କୃତି, ପରମ୍ପରାକୁ ବଞ୍ଚାଇଲା ବେଳେ ବାଦ୍ୟଯନ୍ତ୍ର, ନାଚ ଗୀତ ସବୁ ସ୍ୱତନ୍ତ୍ର ଅଛି। ତ ଆଜି ଆମର ଏଇ ଯେଉଁ ବିଦ୍ୟାଳୟଟି ଆମେ ଖୋଲିଛୁ, ହାଁସ ହାଁସଲି ଅଲ୍ ଇତୁନ ଆସଳା ସ୍କୁଲ ଅଫ୍ ସାନ୍ତାଳୀ ଲାଙ୍ଗୁଏଜ, ତ ଏହା ମାଧ୍ୟମରେ ଏଠି ଯିଏ ଆଡ଼ମିସନ୍ ହେବ ବା ଯେଉଁମାନେ ଆଡ଼ମିସନ୍ ତ ଫ୍ରି ଅଫ୍ କଷ୍ଟ କର, ଯିଏ ପାଠ ପଢ଼ିବ, ଏ ସଂସ୍କୃତିକୁ, ଏ ପରମ୍ପରାକୁ ବଞ୍ଚେଇବାର ଏକମାତ୍ର ଲକ୍ଷ୍ୟ ରହିଛି ଏ ହାଁସ ହାଁସଲି ଅଲ୍ ଇତୁନ ଆସଳାର। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ବହୁତ ବଢ଼ିଆ କଥା କହିଲେ। ବହୁତ ବହୁତ ଧନ୍ୟବାଦ, ବଢ଼ିଆ କଥା କହିଲେ। କାଟିଦେବେ। ଝିଅ, ଆପଣଙ୍କ ନାଁ କ'ଣ? ᱡᱚᱦᱟᱨ ᱜᱮ, ᱤᱧᱟᱹᱜ ᱧᱩᱛᱩᱢ ᱫᱚ ᱥᱚᱦᱟᱜᱤ ᱥᱚᱨᱮᱱ। ଆପଣ ଏଇଠି ପାଠ ପଢ଼ୁଛନ୍ତି ପ୍ରାୟ? ᱦᱳᱭ। ଆଉ କେତେ ଦିନ ହେଲା ଏଇଠି ପଢ଼ିଲେଣି? ବର୍ଷେ। ଏଠି କ'ଣ କ'ଣ ସବୁ ଶିକ୍ଷା ମିଳୁଛି? କ'ଣ କ'ଣ ସବୁ, ପାଠ ପଢ଼ାକୁ ଛାଡ଼ିକି ଆଉ କ'ଣ କ'ଣ ସବୁ ମିଳୁଛି? ସାର୍ ଯେମିତି କହିଲେ ବାଦ୍ୟଯନ୍ତ୍ର, ଆଉ କ'ଣ ସବୁ ମିଳୁଛି? ᱱᱚᱰᱮ ᱫᱚ ᱚᱞᱚᱜ ᱚᱞᱚᱜ ᱥᱟᱶᱛᱮ ᱮᱱᱮᱡ ᱥᱮᱨᱮᱧ ᱠᱚ ᱟᱨ ᱞᱟᱭᱼᱞᱟᱠᱪᱟᱨ, ᱵᱟᱯᱞᱟ ᱵᱤᱦᱟᱹ ᱨᱮᱱᱟᱜ ᱟᱨ ᱵᱷᱟᱸᱰᱟᱱ ᱠᱚᱨᱮᱱᱟᱜ, ᱦᱳᱭ, ᱪᱮᱫ। ଓଡ଼ିଆ ଶିଖିଛନ୍ତି, ସାନ୍ତାଳୀ ବି ଶିଖିଛନ୍ତି? ᱦᱳᱭ। ଆପଣ କେଉଁଠି ପଢ଼ୁଛନ୍ତି? ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ସୁନ୍ଦରାପା। ଆଚ୍ଛା, ତାହେଲେ ଆପଣ ଗୋଟିଏ କଥା କୁହନ୍ତୁ, ଆପଣ ଏଇଠି ରହିକି ପଢ଼ୁଛନ୍ତି ନା ଆଦର୍ଶ ବିଦ୍ୟାଳୟରେ ପଢ଼ୁଛନ୍ତି? ᱱᱚᱰᱮ ᱜᱮ ᱛᱟᱦᱮᱸ ᱠᱟᱛᱮᱧ ᱚᱞᱚᱜ ᱠᱟᱱᱟ। ଆଚ୍ଛା, ଏଇଠି ରହିକି ପଢ଼ୁଛନ୍ତି? ᱦᱳᱭ। ଆଚ୍ଛା, ହଉ, ଠିକ୍ ଅଛି।